ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଆଗାମୀ କିଛି ଦିନ ମଧ୍ୟରେ ମାଆ ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲି। ତାହେଲେ ଆପଣମାନେ ଜାଣିଥିବେ ଏଲି ଦୀର୍ଘ 4 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ମାଆ ହୋଇନଥିଲେ। ଏବେ ଏଲିଙ୍କୁ 35 ବର୍ଷ ବୟସ ହୋଇଗଲାଣି। ତାହେଲେ ଏହାରି ମଧ୍ୟରେ ଏବେ ଏଲି 8 ମାସର ପ୍ରେଗନେଣ୍ଟ ହୋଇଯାଇଛନ୍ତି, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଏଲି ମାଆ ହେବାକୁ ଯାଉଛନ୍ତି। ତ ଏହି କାରଣରୁ ଏଲି ଏବେ ବହୁତ ଖୁସି ଅଛନ୍ତି। ତ ଆପଣମାନେ ଜାଣିଥିବେ ଏଲି ଦୀର୍ଘ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏହାରି ମଧ୍ୟରେ ସେ ବହୁତ ସାରା ଓଡ଼ିଆ ସିରିଏଲ, ଓଡ଼ିଆ ସିନେମା, ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ଏଥିସହିତ ଆପଣମାନେ ତାଙ୍କୁ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ବି ଦେଖିବାକୁ ପାଇଥିବେ। ତାହେଲେ ଏଲି ନିଜର 15 ବର୍ଷ କ୍ୟାରିୟର ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ୍ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଏଲିଙ୍କ ସୁନ୍ଦର ଅଭିନୟକୁ ଦେଖି ହିଁ ତାଙ୍କ ସ୍ୱାମୀ ତାଙ୍କୁ ପସନ୍ଦ କରିଥିଲେ, ଆଉ ଗୋଟେ ଇଭେଣ୍ଟ ଶୋରେ ଦେଖା ହେଲା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 2 ବର୍ଷର ପ୍ରେମ ସମ୍ପର୍କ ପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ବାହାଘରର 4 ବର୍ଷ ପରେ ଏବେ ମାଆ ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲି ପାଢ଼ୀ। ତାହେଲେ ଏଲି ପାଢ଼ୀଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଗତ କିଛି ଦିନ ହେବ ଏଲି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, ତାହେଲେ ସେ ମାଆ ହେବା ପାଇଁ ନିଜର ଯତ୍ନ ନେଉଥିଲେ। ତ ଗତ କିଛି ଦିନ ହେବ ଏଲିଙ୍କୁ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଦେଖିବା ପାଇଁ ପାଉନଥିଲେ, କିମ୍ବା ସୋସିଆଲ ମିଡ଼ିଆରେ ବି ମଧ୍ୟ ଏଲି ପାଢ଼ୀ ଆଉ ନଜର ଆସୁନଥିଲେ। ତାହେଲେ ଏବେ ଏଲିଙ୍କ ଘରକୁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଏହାରି ମଧ୍ୟରେ ମାଆ ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।